ତ ଦର୍ଶକ ବନ୍ଧୁ, ଆଜି ଏକ ଜୀବନଶୈଳୀ ଉପରେ ଆମେ କଥା ହେବା। ତ ପତି ପତ୍ନୀ କେଉଁ ଭୁଲ କଲେ ଲକ୍ଷ୍ମୀ ଝଗଡ଼ା ହୁଅନ୍ତି? ଏଇଟା ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ, ସମସ୍ତଙ୍କ ପାଇଁ ଆମେ ଏଇଟା ଜାଣିବା କଥା। ତ ଦେଖାଯାଉଛି ପରିବାରରେ ମାନେ ଇନକମ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ମାନେ କୋଳ ନାହିଁ ବା ଆପଣ ଲକ୍ଷ୍ମୀ ଛଡ଼ା ହେଉଛି। ମାନେ ମାସ ଶେଷ ହେଲାକୁ ଆପଣଙ୍କର ଏଠି ଧାର, ସେଠି ଧାର। ଯେତେ ମାନେ ଇନକମ୍ କଲେ ବି ଆପଣଙ୍କର ସେ ପଇସା ଆପଣ କୋଳ ନାହିଁ। କାହିଁକି କୋଳ ନାହିଁ? ତ ଏ ବାବଦରେ ଏକ ଆର୍ଟିକଲ ପ୍ରକାଶ ପାଇଛି। ଆମେ ସେ ଆର୍ଟିକଲ ବାବଦରେ ଚର୍ଚ୍ଚା କରିବା ଯେ ପତି ପତ୍ନୀ କେଉଁ ଭୁଲ କଲେ ଲକ୍ଷ୍ମୀ ଝଗଡ଼ା ହୁଅନ୍ତି। ଆସନ୍ତୁ ଆମେ କଥା ହେବା। ଦେଖନ୍ତୁ, ଜୀବନକୁ ସରସୁନ୍ଦର କରି ଗଢ଼ି ତୋଳିବାକୁ ହେଲେ ପ୍ରାଚୀନ କାଳ ମାନଙ୍କର ଗ୍ରନ୍ଥ, ଶାସ୍ତ୍ର, ପୁରାଣ ଆଦିରେ ବର୍ଣ୍ଣିତ ହୋଇଥିବା ନିୟମକୁ ପଢ଼ିବା ଦରକାର। ସେହି ଶାସ୍ତ୍ର ଓ ପୁରାଣ ସମ୍ମତ ନିୟମ ବିଷୟରେ ଜାଣିବା ଦରକାର, ଯାହାଦ୍ୱାରା ଜୀବନରେ କଳହ, ଦୁଃଖ, କ୍ଳେଶ ଓ ବିଭିନ୍ନ ପ୍ରକାର ସମସ୍ୟା ଆସିନଥାଏ। ଯେଉଁଟାକି ଆପଣ କହିଲେ, ଆପଣଙ୍କର ଆମେ ପ୍ରତ୍ୟେକ ଦିନ ଜୀବନରେ ଆମେ କୌଣସି ନା କିଛି ଧାର୍ମିକ କାମ କରିବା ଦରକାର ଆଉ ଧାର୍ମିକ ଗ୍ରନ୍ଥ ଉପରେ ଆମେ ଆଲୋଚନା କରିବା ଦରକାର। ଆମେ କାହିଁକି ଆସିଛନ୍ତି, ଆମର କାର୍ଯ୍ୟ କ'ଣ, ସେଟା ବି। ବିଶେଷ କରି ସ୍ୱାମୀ ଓ ସ୍ତ୍ରୀମାନଙ୍କୁ କେଉଁ ସବୁ ନିୟମର ପାଳନ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଏଠି ଆମେ ଜାଣିବା। 1, ଦିନ ସମୟରେ ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ପର୍କ ବନାଇବା ଉଚିତ ନୁହେଁ। ଗୋଟେ ଆପଣ ଜାଣନ୍ତୁ, ଏଇଟା ହେଉଛି ବଡ଼ ମାନେ ଗୁରୁଗତ ପାଠ। ଦିନ ସମୟରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ବନାଇବା ଉଚିତ ନୁହେଁ, ଯାହାକି ମହାବିଷ୍ଣୁ ପୁରାଣରେ ବର୍ଣ୍ଣିତ କରାଯାଇଛି। ଯେଉଁ ସ୍ୱାମୀ ଓ ସ୍ତ୍ରୀ ଦିନ ସମୟରେ ସମ୍ଭୋଗ କରିଥାନ୍ତି, ସେମାନଙ୍କର ଆୟୁଷ କମିଯିବା ସହ ଜୀବନର ଅନ୍ତରେ ସେମାନେ ନର୍କ ଯନ୍ତ୍ରଣା ଭୋଗ କରିଥାନ୍ତି। ଏଟାକୁ କୁହାଯାଇଛି। ଯେଉଁ ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ଯେଉଁ ଦମ୍ପତି ଜଳ ମଧ୍ୟରେ ସମ୍ଭୋଗ କରନ୍ତି, ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ ଓ ସ୍ୱାମୀ ଓ ସ୍ତ୍ରୀର ପବିତ୍ର ସମ୍ପର୍କରେ ଫାଟ ଆସିବାର ସମ୍ଭାବନା ହୋଇଥାଏ। ଜଳରେ ମାନେ ଯେଉଁମାନେ ଆପଣ ସମ୍ଭୋଗ କରିଥାନ୍ତି, ଶାରୀରିକ ସମ୍ପର୍କ ରଖିଥାନ୍ତି। ଏହି ତିନି ନାରୀଙ୍କ ସହ ପୁରୁଷମାନେ ସମ୍ପର୍କ ରଖିବା ଉଚିତ ନୁହେଁ। ଯେପରି ଗର୍ଭିଣୀ ନାରୀ ଅର୍ଥାତ୍ ଯେଉଁମାନେ ଗର୍ଭଧାରଣ କରିଥାନ୍ତି, କୁପିତା ନାରୀ ଅର୍ଥାତ୍ ଯେଉଁମାନେ ଅଧିକ କୋପ ବା ରାଗ ପ୍ରକାଶ କରିଥାନ୍ତି, ନଷ୍ଟା ଅର୍ଥାତ୍ ଯେଉଁ ନାରୀମାନେ ଅନେକ ପୁରୁଷ ସହ ସମ୍ପର୍କ ହୋଇ ସେମାନଙ୍କର ଚରିତ୍ର ନଷ୍ଟ ହୋଇଥାଏ। ଏଭଳି ନାରୀଙ୍କ ସହ ପୁରୁଷମାନେ ସମ୍ବନ୍ଧ ବନାଇବା ଉଚିତ ନୁହେଁ। ନଚେତ୍ ଏଭଳି ନାରୀଙ୍କ ସହ ସମ୍ପର୍କ ସମ୍ବନ୍ଧ ବନାଉଥିବା ପୁରୁଷମାନେ ପାପର ଭାଗୀଦାର ହୋଇଥାନ୍ତି। ନିହାତି ସେମାନେ ତ ପାପ କରୁଛନ୍ତି, ତା ସହିତ ଇଏ କରି ସେମାନେ ଆଉଥରେ ପାପ କରିବେ। 4, ଯେଉଁ ପୁରୁଷ ନିଜ ସ୍ତ୍ରୀ ଥାଇ ପର ନାରୀ ସହ ସମ୍ପର୍କ ରଖେ, ଯେଉଁ ପୁରୁଷ କୁଆଁରୀ ଝିଅ ସହ ସମ୍ପର୍କ ରଖନ୍ତି, ସେମାନେ ମଧ୍ୟ ପାପ କରିଥାନ୍ତି। ଯଦି ନିଜ ସ୍ତ୍ରୀ ରଖିକି ଆଉ ଅନ୍ୟ ସହିତ ସମ୍ପର୍କ ରଖନ୍ତି ବା କୁଆଁରୀ ଝିଅ ସହିତ ସମ୍ପର୍କ ରଖନ୍ତି, ଆଉ ଏଇଟା ପାପ। ବିବାହ ପରେ ନିଜ ସ୍ତ୍ରୀ ସହ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ସମ୍ପର୍କ ରଖିବା ଶାସ୍ତ୍ରସମ୍ମତ ହୋଇନଥାଏ। ତେଣୁ ସ୍ତ୍ରୀଙ୍କ ଠାରୁ ଅନୁମତି ନେଇ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇ ପାରିବେ। ମହିଳାଙ୍କ ସହ ସମ୍ପର୍କ ରଖିଲେ ସେ ଲକ୍ଷ୍ମୀ ଛଡ଼ା ହୋଇଥାଏ। ସେହି ବ୍ୟକ୍ତିର ମାନହାନି ହେବା ସହ ସେ ଦରିଦ୍ର ମଧ୍ୟ ହୋଇଥାଏ। ଏହିପରି ଭାବେ ଆପଣ ଯେଉଁ କହିଗଲି, ଏଇ ଯେଉଁ କେତେଟା ଆପଣଙ୍କ ନିୟମ କହିଗଲି, ଏଇ ଯେଉଁ ନିୟମଟା ଯଦି ଆପଣ ଯଦି ପାଳନ କରିବେ, ଆପଣ ଠିକ୍ ଠାକ୍। ଏଇ ଯେଉଁ ନିୟମ ଯେଉଁ କହିଲି, ଏଇ ନିୟମରେ ଯଦି ଆପଣଙ୍କର ପାଳନ କରୁନାହାନ୍ତି, ତାହେଲେ ଆପଣ ଯେତେ ଇନକମ୍ କଲେ ଆପଣଙ୍କର ମାନେ ଇନକମ୍ ଆପଣଙ୍କର ହୋଇନଥାଏ ବା ଆପଣ ଲକ୍ଷ୍ମୀ ଛଡ଼ା ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆର୍ଟିକଲଟି ଆପଣଙ୍କ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।